ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ଆପଣ ସିଂଘମ ଏବଂ ଗଙ୍ଗାଜଲ ଭଳି ଫିଲ୍ମରେ କଠୋର ଆଇଏଏସ୍ ଅଫିସରଙ୍କୁ ଦେଖିଥିବେ, କିନ୍ତୁ ଆଜି ଆମେ ଏମିତି ଜଣେ ନିର୍ଭୀକ ଆଇଏଏସ୍ ଅଫିସରଙ୍କ ବିଷୟରେ କଥା ହେବା, ଯିଏ ବାସ୍ତବ ଜୀବନରେ ରିଅଲ ଲାଇଫ୍ ସିଂଘମ ଭାବେ ଜଣାଶୁଣା। ତାଙ୍କ ନାମ ହେଉଛି ଟୁକୁରାମ ମୁଣ୍ଡେ। ସେ 16ରୁ 17 ବର୍ଷ ଚାକିରି କାଳ ମଧ୍ୟରେ 20ରୁ ଅଧିକ ଥର ଟ୍ରାନ୍ସଫର ହୋଇଛନ୍ତି। ନେତା ହୁଅନ୍ତି କି ଦୁର୍ନୀତିଗ୍ରସ୍ତ ଅଫିସର, ସମସ୍ତଙ୍କ ନାଁ ଶୁଣିଲେ ଥରନ୍ତି। ଆଜି ଆମେ ତାଙ୍କର କିଛି ଅଦ୍ଭୁତ କାହାଣୀ ଆଉ ତାଙ୍କର ଭାଇରାଲ ଭିଡିଓର କିଛି ରିଆକ୍ସନ ଦେଖିବା। ଭିଡିଓଟିକୁ ଶେଷ ଯାଏ ନିଶ୍ଚିତ ଦେଖିବେ। ଟୁକାରାମ ମୁଣ୍ଡେ ସାରଙ୍କର ଜନ୍ମ ଗୋଟେ ମହାରାଷ୍ଟ୍ରର ଗରିବ ପରିବାର ହୋଇଥିଲା। ପିଲାଦିନେ ସେ ତାଙ୍କ ଭାଇଙ୍କ ସହ ମିଶି ପନିପରିବା ବିକୁଥିଲେ, କିନ୍ତୁ ତାଙ୍କର ପାଠ ପଢ଼ାରେ ଏତେ ନିଷ୍ଠା ଥିଲା ଯେ ସେ ପ୍ରଥମ ଚେଷ୍ଟାରେ ୟୁପିଏସସି ଏକ୍ଜାମରେ 20 ନମ୍ବର ରାଙ୍କ ରଖି ଆଇଏଏସ୍ ଅଫିସର ଚାକିରି ପାଇଥିଲେ। କୁହନ୍ତି କଣ ସାର୍, କିନ୍ତୁ ବିନା ସୂଚନାରେ ସକାଳୁ ସକାଳୁ ଯାଇ ହସ୍ପିଟାଲରେ ପହଞ୍ଚି ଯାଇଥିଲେ। ଡାକ୍ତର ଏବଂ ଷ୍ଟାଫ ଗାୟବ। ତାପରେ ସାର୍ ଦେଖିକି ରାଗିଗଲେ ଆଉ ଦେଖନ୍ତୁ ତାଙ୍କ କଠୋର ନିଷ୍ପତ୍ତିକୁ। ତାପରେ ସିଧାସଳଖ ଆକ୍ସନ ନେଲା। ଏହାକୁ ହିଁ କୁହନ୍ତି ପ୍ରକୃତ ଜନସେବକ। ଅନେକ ସମୟରେ ଅଫିସର ମାନେ ନେତାଙ୍କ ଚାପରେ କାମ କରନ୍ତି, କିନ୍ତୁ ଏ ମୁଣ୍ଡେ ସାର୍ କାହାକୁ ବି ଡରନ୍ତି ନାହିଁ। ସବୁବେଳେ କୁହନ୍ତି, "ମୁଁ ସମ୍ବିଧାନ ଓ ଏବଂ ଆଇନ ଅନୁସାରେ କାମ କରେ, କାହାର ହୁକୁମରେ ନୁହଁ।" ଏହି କାରଣରୁ ନେତାମାନେ ତାଙ୍କୁ ବାରମ୍ବାର ଟ୍ରାନ୍ସଫର କରନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ନାସିକ, ନାଗପୁର, ପୁଣେ, ନବୀ ମୁମ୍ବାଇ ଠାରେ ଯେଉଁଠି ବି ତାଙ୍କର ଟ୍ରାନ୍ସଫର ହେଇଛି, ସେଠାକାର ଲୋକମାନେ ସାର୍ଙ୍କୁ ବହୁତ ଭଲ ପାଆନ୍ତି। କିନ୍ତୁ ଦୁର୍ନୀତିଗ୍ରସ୍ତ ଲୋକଙ୍କ ପେଟରେ ଯନ୍ତ୍ରଣା ହେଉଛି, କାହିଁକି ନା ତାଙ୍କ ଯେତେବେଳେ ତାଙ୍କର ଟ୍ରାନ୍ସଫର ହୁଏ, ସାଧାରଣ ଲୋକ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରନ୍ତି। ଏଥିରୁ ଜଣାପଡୁଛି ଯେ ସେ କେତେ ସଚ୍ଚୋଟ ଅଫିସର। ସନ୍ଧ୍ୟାରେ ଯଦି ଆମ ଦେଶରେ ଟୁକୁରା ମୁଣ୍ଡେଙ୍କ ସାର୍ଙ୍କ ଭଳି 5% ଅଫିସର ରହିବେ, ତେବେ ଦୁର୍ନୀତି ଆମ ଦେଶରୁ ଦୂର ହୋଇଯିବ। ଏ ସାର୍ଙ୍କର ନିର୍ଭୀକତା, ସଚ୍ଚୋଟ ଆମ ପାଇଁ ଗୋଟେ ପ୍ରେରଣା। ଆପଣଙ୍କୁ ଆଇଏଏସ୍ ଟୁକୁରା ମୁଣ୍ଡେ ସାର୍ଙ୍କର କେଉଁ କଥାଟି ଆପଣଙ୍କୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଆରେ ଭାଇ, କଠିନ ପରିଶ୍ରମ ଆଉ ସ୍ମାର୍ଟ ୱାର୍କ ଭିତରେ ଫରକ ଟିକେ ଦେଖନ୍ତୁ। ଜଣେ ଭାଇ ବାଲ୍ଟିରେ ମାଟି ଭର୍ତ୍ତି କରି ଅତି କଷ୍ଟରେ ବସ୍ତାରେ ଢାଳୁଛନ୍ତି, ଆଉ ଏପଟେ ଦେଖନ୍ତୁ ଆଉ ଏକ ଭାଇଙ୍କର ଦେଶୀ ଯୋଗାଡ଼ଟାକୁ। ଗୋଟେ ବାଲ୍ଟିର ତଳ ଅଂଶକୁ କାଟି ବସ୍ତା ଭିତରେ ପୁରେଇ ଦେଇ ଆଉ ଧଡ଼ାଧଡ଼ ମାଟି ଭରିଦେଲା। ନା ବାଲ୍ଟି ଟେକିବାକୁ ପଇଲା, ନା କିଛି ମାଟି ତଳେ ବି ପଇଲା। ସତରେ କୋଉଠି 2 ମିନିଟର କାମ, ଆଉ କୋଉଠି 10 ମିନିଟର। ୟାକୁ ହିଁ କୁହନ୍ତି ବୁଦ୍ଧି ଥିଲେ ବଳ ଆପେ ଆପେ କାମ କରେ। ଖାଲି କାବଳିଆ ବଳ ଦେଖେଇଲେ ଦେହ ଦୁର୍ବଳ ହବ, କିନ୍ତୁ ବୁଦ୍ଧି ଦେଖେଇଲେ କଷ୍ଟ ଆଉ ସମୟ ଦୁଇଟା ଯାକ ବଞ୍ଚିଯିବ। ଏ ଭାଇଙ୍କର ଦେଶୀ ଯୋଗାଡ଼ ପାଇଁ ଗୋଟେ ଲାଇକ୍ ତ ନିଶ୍ଚିତ ଭାବେ କରିବେ। कैमरा के सामने जरूर जरूर पकड़ो, चल बोलो। ଘରୁ ବାହାରିଲେ କାହାକୁ हम दोनों अपना मर्जी से भागे हैं, इनके घर वाला कुछ नहीं होना चाहिए। ଭାଇ, ଦେଖନ୍ତୁ, ଏ ଭାଇ ସ୍ୱାମୀ ସ୍ତ୍ରୀ ଭିତରେ ବାଡିଆ ବାଡି। ଭାଇ, ବାଡିଆ ବାଡି। ଭାଇ ଆସିଲେ, କିନ୍ତୁ ବୁଢା।